ଡାକିଛି ମୋ ନା ଚିନୁ ନୁହେଁ। ଆରେ ସାଙ୍ଗ ତଫାନ ଶୁଣିବୁ। ଆରେ କଣ ହେଲା କିରେ ଏତେ ଜୋରରେ ଚିଲ୍ଲଉଛୁ? ଆରେ ସାଙ୍ଗ ସେଠୁ ସିଆଡେ ଯାଇଛି। ଆଜି ଚାଲୁନୁ ଭଲ ପାନ ଦେବା ଭାଇକୁ ଡାକେ। ଓ ତା ଏଠି ଭାଇ ନେଇକି ଆସୁଛି। ଯା ସାଙ୍ଗ ଚାଲ ଭାଇ ଆଉ ଟିକେ ପରେ ଆସିବ। ସାଙ୍ଗ ଚାଲ ଯିବା। ସାଙ୍ଗ ସେଠୁ ଆଜି ସିଆଡେ ଯାଇଛି। ଆଜି ଆସୁ ତାକୁ ଭଲ କି ଖୁବିବା। ହଁ ସାଙ୍ଗ ଆଜି ଠିକ ମୌକା ମିଳିଛି। ହଁ ଆସୁଛୁ ସେମାନେ ଆଜି ସେମାନଙ୍କୁ ଠିକ ସେ ଖୁବି ଦେବା। ଆରେ ଟିକେ ଶୁଣିବୁ। କଣ ହେଲା କିରେ? କଣ କିରେ ଗରମ ଦେଖୁଥିଲୁ? ସେଦିନ କଣ ଆମକୁ ବାଡିକି ଯାଇଥିଲୁ? ସେଦିନ ମାଡ଼ ଖାଇକି ପେଟ ପୁରିନି ବୋଧେ ଆଜି ଆଉ ଦିଟା ଖାଇବ ତମେ। ଆରେ ଟିକେ ପଛକୁ ଦେଖୁନୁ। ଲୋକ ସତ କହନ୍ତି ବିପଦ ବେଳେ କେହି ନାହିଁ ଆପଦ ବେଳେ ସମସ୍ତେ। ଆରେ ଚିନୁ ଆଜି ଏଥିରୁ କଣ ଶିଖିଲୁ? ଆରେ ମୁଁ ତ ଛୋଟ ଛୁଆଟା ମୁଁ କିଛି ଜାଣିନି। ଆଜି ଭାଇ କହିବି। ଗୁଡ୍ ଭାଇ ପ୍ରଥମେ ବଡ଼ ହେଉ କି ସାନ ହେଉ ଭଲ ପାଇବା ଓ ସ୍ନେହ ଦେବା ଉଚିତ ଆଉ ସମସ୍ତଙ୍କୁ ସମ୍ମାନ ଦେବା ଶିଖ। ଭାଇ ସେଦିନ ମୁଁ ଛୁଆ ଗୁଡାକ ମାରିକି ମୋର ଭୁଲ ଯାଇଛି ସେମିତି ଭୁଲ ଆଉ କେବେ ହେବନି। ହଉ ଠିକ ଅଛି ଭାଇ ଯା ଅନୁତାପ ହିଁ ସଫଳତାର କାରଣ। ହଉ ଯା ଭାଇ ତୋ ଘରକୁ ଯା। ଆଉ ତମେ ଦିଟା ବି ଧ୍ୟାନ ଦେଇକି ଶୁଣ ବଡ଼ ସାନ ସମ୍ମାନ ଦେବା ଶିଖ। ଚାଲ ଯିବା ଘରକୁ।